ଆଜିର ପ୍ରଶ୍ନ, କୋକା-କୋଲା କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା। ଆନ୍ସର ହେଲା ଅପସନ୍ ସି ଆମେରିକା। କୋକା-କୋଲା ଆମେରିକା ଦେଶର କମ୍ପାନୀ ଅଟେ। ଆଜିର ପ୍ରଶ୍ନ, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଭିଟାମିନ୍ ସି, ଅପସନ୍ ବି ଭିଟାମିନ୍ କେ, ଅପସନ୍ ସି ଭିଟାମିନ୍ ଡି, ଅପସନ୍ ଡି ଭିଟାମିନ୍ ଅଲ୍। ଏହାର ଆନ୍ସର ଜାଣିବା ଆଗରୁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାର ଆନ୍ସର ହେଲା ଅପସନ୍ ସି ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। ଆଜିର ପ୍ରଶ୍ନ, ଗୋଲାପ ଫୁଲ କେଉଁ ଦେଶର ଜାତୀୟ ଫୁଲ ଅଟେ? ଅପସନ୍ ଏ ଇଂଲଣ୍ଡ, ଅପସନ୍ ବି ଜାପାନ, ଅପସନ୍ ସି ଆମେରିକା, ଅପସନ୍ ଡି ଭାରତ। ଏହାର ଆନ୍ସର ଜାଣିବା ଆଗରୁ ଆମ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହାର ଆନ୍ସର ହେଲା ଅପସନ୍ ସି ଆମେରିକା। ଗୋଲାପ ଫୁଲ ଆମେରିକା ଦେଶର ଜାତୀୟ ଫୁଲ ଅଟେ।